नमस्कार आपण देखुछंती न्यूज 18 महानगर आरंभ हैला कटक सहरर पुनर्निर्माण प्रक्रिया प्रथमे बड़ मेडिकल को विश्वस्तरीय करिबा पई पदक्षेप एसीबी मेडिकल ओ कॉलेज रो पुनर्विन्यास पूर्वरु विस्थापित ओ क्षतिग्रस्तक पई थैथान पैकेज घोषणा करिछंती राज्य सरकार जिलापाल कहिछंती थैथान पैकेज रे सबु वर्गर लोकक थैथान पई ध्यान देइछंती सरकार 27 तारिखरु आरंभ होइजिवो उच्छेद काम कटक बड़ मेडिकल को एम्स प्लस हॉस्पिटल में परिणत करने को राज्य सरकार बड़ योजना आरंभ हो प्रक्रिया एससीबी मेडिकल पुनर्विन्यास पूर्व थैथान और सहायता पैकेज को अनुमोदन करते मुख्यमंत्री जो पैकेज रे प्रभावित और विस्थापित होगा लोकों जमी को सीधा सड़ख किणवे राज्य सरकार आउ थैथान आईन अनुसार दिजिव क्षतिपूरण सहायता स्थापित मानंकु परिवहन अन्य खर्च पाई दिया लक्षे टंका उच्छेद हेबाकु थिबा एरिया रे जो माने अनधिकृत भावे बस्ती करी रही आछंती सेमानंकु एक कालीन 50,000 टंकार सहायता दिया जिवो विस्थापित अनधिकृत बासिंदांकु घर तयारी पाई मिलिबो सीएमसी लाइसेंस सेपरि मेडिकल पुनर्विन्यास प्रक्रिया रे क्षतिग्रस्त हेबाकु थिबा उठा दुकानिंकु भेंडिंग जोन रे थैथान करा जिवो सीएमसी पंजीकृत दोकानी को एक कालीन लक्षे टंकार सहायता दिजिव उठा दोकानी को 20,000 और अनधिकृत दोकानी को दिजिव 30,000 टंका गाई गुहाड़ एक कालीन 20,000 टंकार सहायता दिजिव यह छड़ा अस्थायी आवास स्थल में आश्रित लोक 8 दिन जाए प्रशासन जगह देव खाद्य स्थानांतर हो धार्मिक अनुष्ठान और क्लब को लक्षे टंकार सहायता दिजाक स्थिर हो सेपरि सरकारी क्वार्टर्स छाड़ुथिबा कर्मचारी को घर भड़ा सह बारमसा किंबा नुआ क्वार्टर्स मिलिबा जाय दियाजिब स्वतंत्र सहायता प्रथम श्रेणी कर्मचारी को मासिक 12,500 टंका द्वितीय श्रेणी कर्मचारी को मासिक 10,000 तृतीय श्रेणी कर्मचारी को 7,500 एवं चतुर्थ श्रेणी कर्मचारी को 5,000 टंकार घर भड़ा और स्वतंत्र सहायता दिजिव कटक जिलापाल कहते एसीबी मेडिकल कॉलेज को विश्वस्तरीय करने राज्य सरकार लक्ष्य रखिंट एथिपाई कटकवासी सहयोग लोड़े मुख्यमंत्री एवं थैथान पैकेज घोषणा करछंती पैकेज रे सबु वर्गर लोक थैथान करने दृष्टि देछंती राज्य सरकार गवर्नमेंट रो एसीबी मेडिकल कॉलेज भितर एवं तार चारिपटे जो जगार आम एसीबी मेडिकल कॉलेज प्रकल्प करूँ से किसी सरकारी लोक सरकारी बासगृह रोचान विभिन्न डिपार्टमेंट वाटर रिसोर्सेस डिपार्टमेंट अच्छा डायरेक्टर टेक्निकल एजुकेशन लोक अच्छा इंडस्ट्री डिपार्टमेंट अच्छा समस्त सरकार गोटे बहुत सुंदर पैकेज घोषणा कर थैथान पैकेज घोषणा पर दिने दुई दिन भितर आरंभ हो उच्छेद कार्य जो कार्य को आगे नेब सीएमसी आहार प्रत्यक्ष तत्वावधारक करेंगे जिलापाल सेपटे थैथान पैकेज को नहीं बस्ती बासिंदा भितर प्रकाश पाई मिश्र प्रतिक्रिया बहुत तुरंत इनफैक्ट आज मुझे सीएमसी कमिशनर जाकि जगह परिदर्शन कर आसीचु आम कम रही साधारणतंत्र दिवस पर दिन कार्यक्रम आरंभ मैंने दैनदिन सका उठले कटक म्युनिसिपल सफेई करती स्वल्प वेतन मेडिकल सफेई कार्य निजी नियोजित करते ना सफा करदार उठाऊँच यदि कौटी कटक सर कहीं भड़ा देवे तेनाली मुख्यमंत्री आज जो पदक्षेप नहीं आम बस्तीवास तरफ धन्यवाद मोर सीना आम थैथान होने जो जीव से रही आम छुआ मैंने पाठ पढ़ु आम छुआ मान भविष्य अंधार होम खटुचु आम खटिले आम छुआ मैंने पाठ पढ़ु आम जब एत बाटे रहीबू तो छुआ मैंने केमती आसिक पाठ पढ़ा आम के आसिक कर्म करूँ गत 23 तारीख में मुख्यमंत्री कटक जाए महानदी पठा बुली देखा सह से बड़ मेडिकल सहर नव कलेवर पर बड़ योजना घोषणा करते यार दुई दिन पर थैथान पैकेज घोषणा कर कटकु कैमरामैन दिवेन्दु मिश्र देवाशीष धड़ और नवेश महांती न्यूज 18 ओडिया भुवनेश्वर विमान बंदर में बड़ अघटन टर्मिनाल 1 और 2 को संजोग करा बेले भुसुड़ी पड़ा छात जड़े मृत जड़े गुरुतर आउ दुर्घटना पर आरंभ हो जाए खोलतार कहीं भुसुड़ी पड़ा एत बड़ छात अंतर्जातीय विमान बंदर एत निम्न मानर काम करमि लुहा बदल काठ और बाउंश द्वारा किभली सेट्रिंग करा सबुठ बड़ प्रश्न है रातिर कहीं चली छात कम
सरजमीन तदंत कर सब् प्रश्नर उत्तर पाइबा चेष्टा करुछि पुलिस। निर्माण कार्य करुथिबा दिलीप कंस्ट्रक्शन परिचालना निर्देशक दिलीप खटोई ओ जणे इंजीनियर को पुलिस जेरा करुछि। पूर्त विभाग फोरेन्सिक साइंस लैबोरेटरी विशेषज्ञ को नहीं एक कमिटी यार उच्चस्तरीय तदंत कर। निर्माण कार्य बेले सेफ्टी सिक्योरिटी सह गाइडलाइंस पालन करा ना नहीं तार तर्जमा करिबो कमिटी। एयरपोर्ट निर्देशक कहते दिल्ली मुख्य कार्यालय एक अनुधानकारी दल शीघ्र आसी घटनार जांच करिबे। भुवनेश्वर विमान बंदर में छात भुशुड़ी श्रमिक मृत्यु घटनारे तदंत कर दिल्लीर स्वतंत्र विशेषज्ञ टीम। दुर्घटनार कारण एवं प्रक्रिया विषय जांच करा। विमान बंदर निर्देशक कहते टीम रही वैषयिक विशेषज्ञ मृतकों पर क्षतिपूरण देव संप्रक्त निर्माणकारी संस्था। विमान बंदर टर्मिनाल एक और दुई में यह निर्माण कार्य गत तीन मास धरी चली कम चली बेले गत राति हठात छात भुशुड़ी पड़ा। छात पक्का कम प्राय शेष हो सारी तेणु बहु श्रमिक तलकू ओ आसी अल्प श्रमिक छात उपरे रही जाते। ए समय राति प्राय नौटा समय भुशुड़ी पड़ा 10,000 वर्ग फुट्र निर्माणाधीन छात। यह समय घटनास्थल 20-30 जन श्रमिक कार्य करुते आल्पके मरण मुहरू बर्ती जाती किंतु जड़े श्रमिक अंतर्जामी गुरु मृत्यु हो आउ जे श्रमिक आहत होती कैपिटाल हस्पिटाल भर्ती करा। आउ कि श्रमिक भंगा छात तले फसी रही आशंकर विलंबित राति पर्यंत चली सर्च अपरेसन। एनडीआरएफ अग्निशम बाहन और सीआईएसएफ पक्ष मिलित अपरेसन जारी रही सन्धानी कुकुर सहायता भी नि गोटे इनसीडेंट हो न्यू टर्मिनल जोटा तैयारी होता भुवनेश्वर एयरपोर्ट से भुशुड़ी पड़ता मुझे इनसीडेंट जन श्रमिक जो से कार्यरत थे मृत्यु होता यापर आम गोटे टीम गठित होने अनुधान प्राइमरी क्रिमिनल इन्वेस्टिगेशन कराऊँ कौ परिस्थितर होता और मृतकों पर खबर दिखाई से पहुंचा यापर लीगल एक्शन आम इनिशिएट कर आम ठिकादार को तथा जो मैंने इंजीनियर्स थे से पचराउचार कर गोटे एक्सपर्ट टीम को रिक्वेस्ट करें देखिए स्ट्रक्चरल सेफ्टी मेजर सब निला कि नहीं कौटि किसी जो प्लान प्लानिंग कि एजुकेशन कौन प्रकार नेग्लीजेन्स थी कि नहीं वाज अनफॉर्चुनेट इंसिडेंट हैपेंड लास्ट नाइट एट अराउंड 11 o'clock। There is a contract agency, Dilip Construction Limited. He has taken this work through tender process. That is a link building. It is connecting between domestic and international terminal. The work already been started. And last night they done some concrete slab they made. Everything work over. What I was told, after finishing of the work, part of the slab, the concrete slab has fallen. Around 200 meters it has fallen. That is technical investigation will be done. The competent authority will decide to constitute a committee from our headquarters. They will come and they will investigate where the problem, why it has happened. They will investigate. Aparadh samrajyare ebe Bangladeshi. Sex karobar to drugs karobar sabuthi chhai galeni Bangla jubati. Shukrabar brown sugar karobar abhijogre haladi padiya bastiru beauty podar girof pare drugs karobar link ro arambh hoichi kholtad. बड़ कथा हैला अपराध जगत रे बांग्लादेशी को प्रवेश ओडिया पुलिस को कराई चिंता। ब्यूटी पोदार ओरफ मुनु घोड़ा घर लक्ष्मी सागर हलदी पड़िया बस्ती बेधड़क चलाइथिला ड्रग्स कारबार सुंदरी ब्यूटी कमिश्नरेट पुलिस पाई थिला मोस्ट वांटेड लेडी। ब्राउन सुगर कारबार रे लिप्त थिबा ब्यूटी उपरे 6 months हेला नजर रखिता पुलिस अनेक थर बस्ती रेड करता पुलिस हेले प्रति थर खसी जबारे सफल होता ब्यूटी किंतु शुक्रवार अपराह ब्यूटी धरा पड़ जाता ता घरे रेड करी पुलिस जबत कर 24 grams ब्राउन सुगार। अनुसंधान रु जमापड़ी बालेश्वर रु भुवनेश्वर पर्यंत लंबी था ब्यूटी ड्रग्स नेटवर्क हल्दीपड़िया बस्ती 44 grams सीजर होता क्यूएटी कमिश्नरेट पुलिस क्यूएटी बहुत तत्परता सहित यहाँ करुच्ची ता छाड़ा प्रति थाना ब्राउन सुगर और गंजे अगेंस्ट ड्राइव बहुत केस अरेस्ट पुलिस पंजारे ब्यूटी पड़ा पर ड्रग्स कारबार में अन्य चेहरा को खोजुची पुलिस क्यों ब्यूटी को जगाऊ ब्राउन सुगर केते वर्ष होला ब्यूटी चलाइथिला निशा कारबार
ସେପଟେ ସେକ୍ସ କାରବାରରେ ବାଂଲାଦେଶୀ ଦିଦି ଅଞ୍ଜଳି ଗିରଫ ପରେ ଖୋଲୁଛି ଦିଦିର ସେକ୍ସ ନେଟୱର୍କ। ଦିନେ ଦୁଇ ଦିନ ଭିତରେ ଅଞ୍ଜଳିକୁ ରିମାଣ୍ଡରେ ଆଣି ଅଧିକ ଜେରା କରିବ ଏସ୍ଟିଏଫ୍। କେବଳ ଏହି ଦୁଇଟି ଘଟଣା ନୁହେଁ, ରାଜଧାନୀ ଓ ଏହାର ଉପକଣ୍ଠରେ ଅପରାଧ ସାମ୍ରାଜ୍ୟରେ ଧୀରେ ଧୀରେ ପତିଆରା ଜାହିର କରିବାରେ ଲାଗିଲେଣି ବାଂଲାଦେଶୀ ଓ ବଙ୍ଗୀୟ ଯୁବତୀ। ଝିଅମାନଙ୍କୁ ଯେହେତୁ ସାଧାରଣ ଭାବରେ କିଏ ସନ୍ଦେହ କରିବେନି, ସେଥିପାଇଁ କି ଯେଉଁମାନେ ଡ୍ରଗ୍ସ ମାନେ ସ୍ମଗ୍ଲିଂ କରୁଛନ୍ତି ବା ଯେଉଁମାନେ ଚୋରା କାରବାର କରୁଛନ୍ତି ସେମାନେ ଝିଅମାନଙ୍କୁ ବହୁତ ଚାଲାକ ଭାବରେ ତାଙ୍କୁ ୟୁଜ୍ କରିଥାନ୍ତି। ତେଣୁ ଏଇଟା ଗୋଟେ ନୂଆ କଥା ନୁହଁ ଯେ ଝିଅମାନେ ଲିପ୍ତ ନା ନଥିଲେ ବା ଏବେ ହେଉଛନ୍ତି, ମୁଁ କହିବି ଯେ ସେମାନେ ଏବେ ଧରା ପଡ଼ୁଛନ୍ତି ବେଶୀ। ବାଂଲାଦେଶରୁ ବଙ୍ଗଳାଦେଶ ଓଡ଼ିଶାରେ ଅପରାଧ ସେକ୍ସ ଡ୍ରଗ୍ସ ଭଳି କାରବାରରେ ଏଣ୍ଟ୍ରି ମାରୁଛନ୍ତି ନୂଆ ନୂଆ ସୁନ୍ଦରୀ ଯୁବତୀ। ଯାହା ପୋଲିସର କଳ୍ପନା ବାହାରି ଥିଲା ଏବେ ତାହା ନେଉଛି ବାସ୍ତବ ରୂପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। କଟକ ଚୌଦ୍ୱାର ଜେଲରେ ଥାଇ ପୁଣି ଥରେ ଦାଦାବଟି ଆଦାୟ ଉଦ୍ୟମ। ବ୍ୟବସାୟୀଙ୍କୁ 50 ଲକ୍ଷ ଟଙ୍କାର ଦାଦାବଟି ଦେବାକୁ ଧମକ ମିଳିଛି। ଏ ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। କୁଖ୍ୟାତ ଅପରାଧୀ ଲିଟୁଆର 2 ସହଯୋଗୀଙ୍କ ବାପା ମା ବି ଗିରଫ ହୋଇଛନ୍ତି। ଚୌଦ୍ୱାର ଜେଲରେ ଥିବା ଲିଟୁଆ ଜଣେ ବ୍ୟବସାୟୀଙ୍କୁ 50 ଲକ୍ଷ ଟଙ୍କା ବଟି ମାଗିଥିଲା। ଗତକାଲି ସନ୍ଧ୍ୟାରେ ଲିଟୁଆର କିଛି ସହଯୋଗୀ ବ୍ୟବସାୟୀଙ୍କ ଘରକୁ ଯାଇ ଦାଦା ବଟି ମାଗିଥିଲେ। 2019 ସାଧାରଣ ନିର୍ବାଚନ ସୁପରିଚାଳନା ପାଇଁ ବରିଷ୍ଠ IAS ତଥା ତତ୍କାଳୀନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କୁ ମିଳିଛି ଜାତୀୟ ପୁରସ୍କାର। ଭୋଟର ଦିବସ ଅବସରରେ ନୂଆଦିଲ୍ଲୀରେ ସୁରେନ୍ଦ୍ରଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସିଇଓ ଭାବେ ସୁରେନ୍ଦ୍ରଙ୍କ ବଡ଼ ସଫଳତା କ'ଣ ଏବଂ ନିର୍ବାଚନ ପରିଚାଳନା କେତେ ଚ୍ୟାଲେଞ୍ଜିଂ ଥିଲା, ଆସନ୍ତୁ ଦେଖିବା। ବରିଷ୍ଠ IAS ଅଫିସର ତଥା ତତ୍କାଳୀନ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କୁ ମିଳିଛି ଜାତୀୟ ପୁରସ୍କାର। ଗତ ସାଧାରଣ ନିର୍ବାଚନ ସଠିକ୍ ଭାବେ ପରିଚାଳନା କରିଥିବାରୁ ଏହି ପୁରସ୍କାର ନୂଆଦିଲ୍ଲୀଠାରେ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜାତୀୟ ଭୋଟର ଦିବସ ଅବସରରେ ସୁରେନ୍ଦ୍ରଙ୍କୁ ଏହି ପୁରସ୍କାର ମିଳିଛି। 1993 ବ୍ୟାଚ୍ର IAS ଅଫିସର ସୁରେନ୍ଦ୍ର କୁମାର 2018 ଫେବୃଆରୀ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନେଇଥିଲେ। 2018 ବିଜେପୁର ଉପନିର୍ବାଚନ ସହ ଏକ ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନକୁ ସୁରୁଖୁରୁରେ ତୁଲାଇଥିଲେ ସୁରେନ୍ଦ୍ର। 4 ପର୍ଯ୍ୟାୟରେ ନିର୍ବାଚନ ପୂର୍ବରୁ ଭୋଟର ତାଲିକା ପ୍ରସ୍ତୁତି, ନିର୍ବାଚନ ଅଧିକାରୀଙ୍କୁ ପ୍ରଶିକ୍ଷଣ, ପ୍ରଥମ ଥର ପାଇଁ ସବୁ ନିର୍ବାଚନ ମଣ୍ଡଳୀରେ ଭିଭିପାଟ ଓ ଇଭିଏମ୍ ବ୍ୟବହାର ସଠିକ୍ ଭାବେ କାର୍ଯ୍ୟକାରୀ କରିଥିଲେ ସୁରେନ୍ଦ୍ର। ଏପରିକି ବାତ୍ୟା ଫୋନି ଜନିତ କ୍ଷୟକ୍ଷତି ମଧ୍ୟରେ ଇଭିଏମ୍କୁ ସୁରକ୍ଷିତ ରଖିବାରେ ସେ ସଫଳ ହୋଇଥିଲେ। ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କ ପରିଶ୍ରମକୁ ଯଦି ରିକଗ୍ନାଇଜ୍ କରାଯାଏ ଖୁସି ନିଶ୍ଚୟ ଲାଗେ। ଆଉ ଆମେ ସମସ୍ତେ ଓଡ଼ିଶାରେ ଯେତିକି ଆମେ ସମସ୍ତେ ଅଛୁ, BLO ଆରମ୍ଭ କରି ଜିଲ୍ଲା ଚୁନାଓ ଅଧିକାରୀ, ଆମର କାର୍ଯ୍ୟାଳୟରେ ଯେତିକି ଅଧିକାରୀ ଥିଲେ ସମସ୍ତେ ଆମେ ଅଥକ ପରିଶ୍ରମ କରିଥିଲୁ, ଯାହା ସ୍ୱରୂପ ଆମର ଚୁନାଓ ସୁଚାରୁ ରୂପେ ସୁପରିଚାଳିତ ହେଇପାରିଲା ଏବଂ ସେଇଟା ବର୍ତ୍ତମାନ ନିର୍ବାଚନ ଆୟୋଗ ତାକୁ ରିକଗ୍ନାଇଜ୍ କରିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ଆମକୁ ଆଜି ଏହି ସମ୍ମାନ ଦେଇଛନ୍ତି। 2019 ନିର୍ବାଚନ ପରିଚାଳନାରେ ସଫଳ ହୋଇଥିଲେ ବି ସୁରେନ୍ଦ୍ରଙ୍କ ପାଇଁ ଏହା ଚ୍ୟାଲେଞ୍ଜିଂ ଥିଲା। ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ଲାଗୁ କରିବା, ସମ୍ବେଦନଶୀଳ ଅଞ୍ଚଳରେ ନିର୍ବାଚନ ପରିଚାଳନା ଆଦିକୁ ନେଇ ସେତେବେଳେ ବିବାଦ ଘେରକୁ ଆସିଥିଲେ ସୁରେନ୍ଦ୍ର କୁମାର। ପ୍ରଥମ ଥର ପାଇଁ CEO କାର୍ଯ୍ୟାଳୟକୁ ନିଜେ ଯାଇ ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରସଙ୍ଗରେ ସୁରେନ୍ଦ୍ରଙ୍କୁ ଉଭୟ BJD ଓ BJP ସମାଲୋଚନା କରିବାକୁ ପଛାଇ ନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନର ଯାଞ୍ଚ, ପିପିଲିର ନିର୍ବାଚନ ଅଧିକାରୀଙ୍କ ଆକ୍ରମଣ ଘଟଣାରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଗିରଫ ଭଳି ଘଟଣାକୁ ନେଇ ଅଳୁଆରେ ପଡ଼ିଥିଲେ ସୁରେନ୍ଦ୍ର। ତେବେ ବହୁ ବାଦ ବିବାଦ, ରାଜନୈତିକ ସମାଲୋଚନା ସତ୍ତ୍ୱେ ନିରପେକ୍ଷତାର ସହ ଦକ୍ଷ ଭାବେ ନିର୍ବାଚନ ପରିଚାଳନା କରିଥିବାରୁ ସୁରେନ୍ଦ୍ରଙ୍କୁ ଏହି ପୁରସ୍କାର ମିଳିଛି। ସୁରେନ୍ଦ୍ର ଏବେ ରାଜ୍ୟ ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। January 27 ଆରମ୍ଭ ହେବ Juk 2 ପ୍ରାକ୍ଟିକାଲ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟରେ ହେବ ପରୀକ୍ଷା। କଲେଜ ନିଜ ନିଜ ସମୟ ସୁବିଧା ଦେଖି ପରୀକ୍ଷା February 7 ସୁଦ୍ଧା ଶେଷ କରି କାଉନସିଲରେ ଦାଖଲ କରିବାକୁ ହୋଇଛି ନିର୍ଦ୍ଦେଶ। ସେହିପରି ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ CCTV ଜୋନ୍ରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ହୋଇଛି। ଏପଟେ ପରୀକ୍ଷା ପାଇଁ କଲେଜ ଓ ଛାତ୍ରଛାତ୍ରୀ ସମସ୍ତେ ପ୍ରସ୍ତୁତ। ଗୋଟିଏ ଦିନ ପରେ ଆରମ୍ଭ ହେବ Juk 2 Juk 2 ପ୍ରାକ୍ଟିକାଲ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ସହ ଧନ୍ଦାମୂଳକ ପରୀକ୍ଷା ଏକସଙ୍ଗରେ ଆରମ୍ଭ ହୋଇ February 7 ଶେଷ ହେବ।
ଚଳିତ ବର୍ଷ କଳାରେ 218,831 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ବାଣିଜ୍ୟରେ 25,770, ବିଜ୍ଞାନରେ 97,536 ଓ ଧନ୍ଦାମୂଳକରେ 7,017 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଜିଠାରୁ ନିଜ କଲେଜରେ ଆଡମିଟ୍ କାର୍ଡ ପାଇପାରିବେ ଛାତ୍ରଛାତ୍ରୀ। ସେବଡ଼ ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ପ୍ରାକ୍ଟିକାଲ ପରୀକ୍ଷାର ସିସିଟିଭି ଫୁଟେଜ୍ ପ୍ରତ୍ୟେକ ଦିନ କାଉନ୍ସିଲ୍ରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି ସିଏଚ୍ଏସ୍ଇ। ଯେତେକ ସେଲ୍ଫ ରେସିଡେନ୍ସିଆଲ କଲେଜ ଅଛି ସେମାନେ ପ୍ରାକ୍ଟିକାଲକୁ ମଧ୍ୟ ବି ସେମାନଙ୍କ ସିସିଟିଭି ଫୁଟେଜ୍ ଦେବେ ଆମକୁ ବୋଲିକା, ସେମାନେ ସିସିଟିଭି ଅଣ୍ଡରରେ ସେମାନେ ପରୀକ୍ଷା କରାଇବେ ସମସ୍ତେ, ସେଥିପାଇଁ ପ୍ରସ୍ତୁତ। ଆମ ପାଖକୁ ଇନଫର୍ମେସନ୍ ଆସିଯାଇଛି ଏବଂ 27 ତାରିଖରୁ ଆମର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଆରମ୍ଭ ହେଉଛି। ଆମର ଆଡମିଟ୍ କାର୍ଡ ଅଲରେଡ଼ି ଆମେ ପଠାଇ ସାରିଲୁଣି। ଆଜି ପରୀକ୍ଷା ପାଇଁ January 27 କାଉନ୍ସିଲ୍ ସମୟ ଦେଇଥିବା ବେଳେ ଅଧିକାଂଶ କଲେଜ January 31 ପରୀକ୍ଷା ଆରମ୍ଭ କରିବେ ବୋଲି କହିଛନ୍ତି। ପରୀକ୍ଷାର ଦିନକ ଆଗରୁ ଆଡମିଟ୍ କାର୍ଡ ଆସିବା ଫଳରେ ସବୁ ଛାତ୍ରଛାତ୍ରୀ ପାଇପାରିନାହାନ୍ତି ଆଡମିଟ୍ କାର୍ଡ। ସେପଟେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଏକ୍ସଟର୍ନାଲ ଲିଷ୍ଟ ମଧ୍ୟ ଆସିପାରିନାହିଁ, ଫଳରେ ବିଳମ୍ବରେ ପରୀକ୍ଷା ଆରମ୍ଭ କରି ସଠିକ୍ ସମୟରେ ଶେଷ କରିବା କଷ୍ଟକର ହେବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ତେବେ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ଆମର ସବୁ ପ୍ରିପାରେସନ୍ ଠିକ୍ ଅଛି, ଆଡମିଟ୍ କାର୍ଡ ବାହାରୁଛି, ପ୍ରିଣ୍ଟ ବାହାରିକିରି ଆମେ ଟିକେ ନେଟ୍ ଡାଉନ୍ ରହୁଛୁ ତ ଆମେ ବାହାରିକିରି ଦେଉଛୁ। ଆମ ଆମ କଲେଜରେ ଆମେ 31 ତାରିଖରୁ ଆରମ୍ଭ କରୁଛୁ ବିଭିନ୍ନ ଅନ୍ୟାନ୍ୟ କାରଣ ଯୋଗୁଁ। ପ୍ରାକ୍ଟିକାଲ ପାଇଁ ପ୍ରିପେୟାର ଚାଲିଛି, ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି। 3 ପ୍ରାକ୍ଟିକାଲ ଅଛି, 3 ଫିଜିକ୍ସ କେମିଷ୍ଟ୍ରି, ମୁଁ IT ନେଇଛି 4th ଅପ୍ସନାଲ, ତ IT 3 ପ୍ରାକ୍ଟିକାଲ, ଗୋଟେ ପ୍ରାକ୍ଟିକାଲ 30 ରହୁଛି। ଥିଓରି ପରୀକ୍ଷା ପାଇଁ CCTV ବାଧ୍ୟତାମୂଳକ ହୋଇଥିବା ବେଳେ ଏବେ ସୁଦ୍ଧା ଅଧିକାଂଶ କଲେଜରେ CCTV ନ ଲାଗିବା CHSE କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇଛି। March 3 ଆରମ୍ଭ ହେବ ଥିଓରି ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, News 18 ଓଡ଼ିଆ। ସାଧାରଣତନ୍ତ୍ର ଦିବସ ଅବସରରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପରେଡ୍ ପାଇଁ ମହାତ୍ମା ଗାନ୍ଧି ମାର୍ଗରେ ନିଆଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାରେ ମୁତୟନ ହେବେ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ବାଉଁଶ ବ୍ୟାରିକେଡ୍ ସ୍ଥାନରେ ଲୁହାର ବ୍ୟାରିକେଡ୍ ଲଗାଯାଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ CCTV କ୍ୟାମେରା ଲାଗିଛି। ସକାଳ 6 ପରେଡ୍ ସରିବା ପର୍ଯ୍ୟନ୍ତ ଟ୍ରାଫିକ୍ ଉପରେ କଟକଣା ଲାଗୁ ହେବ। ମହାତ୍ମା ଗାନ୍ଧି ମାର୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରାଯିବ। ସାଧା ପୋଷାକରେ ବି ମୁତୟନ ହେବେ ପୋଲିସ। ଶନିବାର ସକାଳେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେଥିପାଇଁ ପର୍ଯ୍ୟାପ୍ତ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର ବିଭିନ୍ନ କର୍ଡନ୍ ସବୁ ଅଛି ଯେଉଁଥିରେ ଆମେ VIP ମାନଙ୍କର ସୁରକ୍ଷା ଏବଂ ଏଠି ନିମନ୍ତ୍ରିତ ଅତିଥିମାନଙ୍କ ସୁରକ୍ଷା, ଜନସାଧାରଣଙ୍କ ସୁରକ୍ଷା, ଯେଭଳି ଏଠି କୌଣସି ଘଟଣା ନ ଘଟେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆଜି ପୋଲିସ କର୍ମଚାରୀମାନଙ୍କର ଏ ସଂକ୍ରାନ୍ତରେ ଯାହା ପ୍ରସ୍ତୁତି ତାକୁ ଆମେ ସମୀକ୍ଷା କରିଛୁ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ସୂଚନା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। ସୂଚନା ଅଧିକାର କର୍ମୀ ବିଶ୍ୱଜିତ ମହାନ୍ତିଙ୍କୁ CDMO ଅଫିସ ଭିତରେ କର୍ମଚାରୀ ଆକ୍ରମଣ କରିଥିବାର ଭିଡ଼ିଓ ହୋଇଛି ଭାଇରାଲ। ମାଡ଼ ଘଟଣାକୁ ନେଇ ଆଜି ବିଶ୍ୱଜିତ ମହାନ୍ତିଙ୍କ ସହ ବିଭିନ୍ନ ସଂଗଠନ 15 ଦଫା ଦାବି ନେଇ CDMO କାର୍ଯ୍ୟାଳୟ ଆଗରେ ଦେଇଛନ୍ତି ଧାରଣା। ପୁରୀ ଡାକ୍ତରଖାନାର ବିଭିନ୍ନ ସମସ୍ୟାକୁ ନେଇ କିଛି ସ୍ୱେଚ୍ଛାସେବୀ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏ ଘଟଣାକୁ ନେଇ ଡାକ୍ତରଖାନା କର୍ମଚାରୀ ବିଶ୍ୱଜିତଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଭିଡ଼ିଓ ଫୁଟେଜ୍କୁ ତଦନ୍ତ କରୁଥିବା ବେଳେ 10ରୁ 15 ଜଣଙ୍କ ନାଁରେ ଏତଲା ହୋଇଛି। ସେପଟେ ଅଭିଯୁକ୍ତଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବିଶ୍ୱଜିତ। ଯେତେବେଳେ ଦଫା ଲଗାଇଛନ୍ତି ସେଇଟା ତ ଥାନାରୁ ବି ବେଲ୍ ହୋଇଯିବ, ତାଙ୍କର କ'ଣ ପଦକ୍ଷେପ ମୁଁ କିଛି ବୁଝିବି ପାରିଲିନି। ମୁଁ ସେଥିପାଇଁ କି ଆଜି ଧାରଣାରେ ବସିଛି। ମୋର ପ୍ରମୁଖ ମୋର ଆଉ ମୋ ସାହିମାନଙ୍କର ସାହି ଭାଇ ଅନୁଷ୍ଠାନ ତରଫରୁ ଆମମାନଙ୍କର ପ୍ରମୁଖ ଦାବିଗୁଡ଼ିକ ଏଇ 15 ଦଫା ଦାବି ନେଇକି ଆମେ ବସିଛୁ। ମୋ ପ୍ରତି ହୋଇଥିବା ଅନ୍ୟାୟ ଯେଉଁ ସେଇଟା ତ ପଛ କଥା, କିନ୍ତୁ ମେଡ଼ିକାଲର ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ଅଛି 15 ଆମେ ସେଇଟାକୁ ପୂରଣ କରିବା ପାଇଁ ଆମେମାନେ ସମେତ ଆଜି ଏଠି ବସିଛୁ। ସୁରଜମଲ ଶାହା କଲେଜରେ ଇଣ୍ଟରନ୍ୟାସନାଲ ପରୀକ୍ଷାରେ ପାସ୍ କରାଇବା ପାଇଁ ଛାତ୍ରୀଙ୍କଠାରୁ ଲାଞ୍ଚ ନେବା ଘଟଣାରେ ଭାଇରାଲ ଭିଡ଼ିଓକୁ ନେଇ କଲେଜ ଗଠନ କଲା ଏକ କମିଟି। ଏକ୍ଜାମ ସେକ୍ସନର ଡିଲିଂ ଆସିଷ୍ଟାଣ୍ଟ ନାଗେଶ୍ୱର ବାରିକ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଚ୍ଚିଦାନନ୍ଦ ମହାପାତ୍ରଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। କଲେଜର ଜଣେ ଛାତ୍ରୀ କୌଣସି କାରଣରୁ ଇଣ୍ଟରନାଲ ପରୀକ୍ଷା ଦେଇପାରିନଥିଲେ ଆଉ ପରୀକ୍ଷା ନଦେଇ ତାଙ୍କୁ ପାସ୍ ତାଲିକାରେ ସାମିଲ କରିବା ପାଇଁ ଲାଞ୍ଚ ନେଉଥିଲେ କର୍ମଚାରୀ। ଏ ଭିଡ଼ିଓରେ ଛାତ୍ରୀ ଜଣକ ସମ୍ପୃକ୍ତ କର୍ମଚାରୀଙ୍କୁ ହାତ ଗୁଞ୍ଜା ଦେଉଥିବା ସମୟର ଚିତ୍ର ରହିଛି।
ଦୃଶ୍ୟକୁ ଚତୁରତାର ସହିତ ସେ ନିଜେ ହିଁ ସୁଟିଂ କରିଥିଲେ। ଭିଡ଼ିଓ କ୍ଲିପ୍ ଅନୁସାରେ ଆମେ ଦେଖୁଛୁ ଯେ ଗୋଟେ ପିଅନ ଜଣେ ଆଟେଣ୍ଡାଣ୍ଟ ବସିଛନ୍ତି ଆଉ ସେମାନେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ପଇସା କିଏ ନେଇଛି କ'ଣ କରିଛି ଭିଡ଼ିଓ ଭାଇରାଲ ହେଲା ପରେ ଆମ ନଜରକୁ ଆସିଛି, ସେଥିପାଇଁ ଆମେ ଆମର ବିହିତ ପଦକ୍ଷେପ ନେଇସାରିଲୁଣି। ତାପରେ ବର୍ତ୍ତମାନ ଆମର ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ପ୍ରୋସିଜିଓର ସବୁ ଚାଲିଛି। ଚଳିତ ରଥଯାତ୍ରା ପାଇଁ ନୟାଗଡ଼ରୁ ପୁରୀକୁ ଆସିଲା ରଥ କାଠ। ତିନି ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଗତକାଲି ରାତିରେ ଦଶପଲ୍ଲା ବନାଞ୍ଚଳରୁ ଦୁଇ ଟ୍ରିପ୍ କାଠ କଟାଯାଇ ପୁରୀକୁ ଆସିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 53 ଖଣ୍ଡ କାଠ ଆସିଛି, ସେଥିମଧ୍ୟରୁ 21 ଖଣ୍ଡ ଅସନ ଏବଂ 32ଟି ଧୌରା କାଠ ପୁରୀ ରଥ ଖଳାକୁ ଆସିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଅଛି, ଯେଉଁଥିରୁ 193 ଖଣ୍ଡ ପୂର୍ବରୁ 100 ମିଲ୍ ରଥ ଖଳାରେ ବଳକା ରହିଛି। ରଥଯାତ୍ରା ପାଇଁ 672 ଖଣ୍ଡ ଅସନ ଧୌରା ଏବଂ ସିମିଳି କାଠ ଆବଶ୍ୟକ ରହିଛି। ଏହା ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ ଆସିବ। ତେବେ ଦଶପଲ୍ଲା ବନାଞ୍ଚଳର ସାକେଣୀ, ପୋଖରୀ ଗୋଛା ଆଦି ବିଭିନ୍ନ ଅଞ୍ଚଳରୁ 367 ଖଣ୍ଡ କାଠ ଚିହ୍ନଟ ହୋଇଛି। ଶ୍ରୀରାମନବମୀ ଦିନ କାଠ ଚିରଟ କରାଯିବ। ସେପଟେ ଶ୍ରୀପଞ୍ଚମୀରେ ରଥ ଖଳାରେ ତିନି ରଥ ପାଇଁ 3ଟି ଅଖ କାଠକୁ ପୂଜାର୍ଚ୍ଚନା କରାଯିବା ପରେ ଅକ୍ଷୟ ତୃତୀୟା ଦିନ ବନଜାଗ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣର ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ କାଠରେ ଆମର ଯେଉଁଟାକି ସରସ୍ୱତୀ ପୂଜାରେ ତିନି ଖାଟ କାଠ ଧୌରା କାଠ ପୂଜା ହେବାର ବିଧିବିଧାନ ରହିଅଛି ଏବଂ ସେହିଦିନ କାଠ ପୂଜା ସରିବା ପରେ ସେହିଦିନଠାରୁ ମହାଖଳାକୁ କାଠ ବୁହା ହେବାର ପରମ୍ପରା ରହିଅଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆମର 53 ଖଣ୍ଡ କାଠ ଦୁଇ ଟ୍ରିପ୍ରେ ଆସିଅଛି, ଆଉ 19-20 ଫୁଟିଆ କାଠ 19 ଖଣ୍ଡ ଆସିଅଛି। ଗତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 672 ଖଣ୍ଡ କାଠର ଆବଶ୍ୟକତା ଅଛି ଆମ ରଥ ନିର୍ମାଣ ପାଇଁ, ସେଥିମଧ୍ୟରୁ ଆଜି ଦୁଇ ଟ୍ରିପ୍ କାଠ ପ୍ରଥମ ପର୍ଯ୍ୟାୟରେ ଆସି ପୁରୀ ରଥଖଳାରେ ପହଞ୍ଚିଲା। 53 ଖଣ୍ଡ କାଠ ଦୁଇ ଟ୍ରିପ୍ରେ ଆସିଛି, ଗୋଟାକରେ 26 ଏବଂ ଗୋଟାକରେ 27। ଶାସ୍ତ୍ରୀୟ ସଙ୍ଗୀତର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ଦେହାନ୍ତ ପରେ ଚର୍ଚ୍ଚାକୁ ଆସିଛି ପୁରୀ ବଳିଆ ପଣ୍ଡା ଦାମୋଦର ରୋଡ଼ରେ ଥିବା ତାଙ୍କ ବାସଭବନ। ପୁରୀ କଟକ ଛାଡ଼ି କୋଲକାତା ଚାଲିଯିବା ପରେ ଏହି ବାସଭବନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। 2 ବର୍ଷ ତଳେ ଆଖି ବୁଜି ଦେଇଥିଲେ। ଥରେ ବୁଲି ଆସିଥିଲେ ସୁନନ୍ଦା, ଯାହାର ରକ୍ଷଣାବେକ୍ଷଣ ସଠିକ୍ ଭାବେ ହୋଇପାରୁନଥିବା ଜାଗା ନେଇ ଦୁଃଖ ପ୍ରକାଶ ବି କରିଥିଲେ। ଏ ଜାଗାକୁ ନେଇ ସେ ଅନେକ ସ୍ୱପ୍ନ ବି ଦେଖିଥିଲେ। ବିଜୁ ବାବୁ ଯେଉଁ ଉଦ୍ଦେଶ୍ୟରେ ଏ ଜାଗା ଦେଇଥିଲେ ତାହା କାର୍ଯ୍ୟରେ ଲାଗିବା ଉଚିତ ବୋଲି କହିଥିଲେ। ତେବେ ସୁନନ୍ଦାଙ୍କ ଘରଟିକୁ କିଭଳି ସରକାର ରକ୍ଷଣାବେକ୍ଷଣ କରି ସେଥିରେ ସଙ୍ଗୀତ ଅନୁଷ୍ଠାନ ବା ଗୁରୁକୁଳ କରାଯିବ ସେ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି କୁହାଯାଇଛି। ସେପଟେ ଏହି ଘରର ଷ୍ଟାଟସ୍ ଦେଖାଯିବା ସହ ଆଗକୁ ଏ ସ୍ଥାନର ସଂରକ୍ଷଣ ଉପରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଆଜି ତାଙ୍କର ସ୍ଥାନ ରହିଛି, କିନ୍ତୁ ସେ ଅନେକ ଲୋକ ସେ ତାଙ୍କର କିଏ ନଥିବା ସତ୍ତ୍ୱେ ତାଙ୍କର ଅନେକ ଲୋକ ସେ ସାହି ମାନେ ସେ ଅଞ୍ଚଳର ମାଡ଼ି ବସି ରହିଛନ୍ତି ଏବଂ ସେ ସ୍ଥାନକୁ ଆମେ ଦାବି ରହିଛି କଲେକ୍ଟରଙ୍କ ପାଖରେ କିପରି ଭାବରେ ସେ ସ୍ଥାନରେ ତାଙ୍କ ନାଁରେ ଗୋଟେ ପ୍ରତିମୂର୍ତ୍ତି କରାଯାଉ, ତାଙ୍କ ନାଁରେ ଗୋଟେ ସଙ୍ଗୀତ ଶିକ୍ଷାନୁଷ୍ଠାନ କରାଯାଉ, ଯିଏକି କିଛି ପରବର୍ତ୍ତୀ ପିଢ଼ି ଆସି ସେ ସଙ୍ଗୀତକୁ ଶିଖିପାରିବେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ସଙ୍ଗୀତରେ ମୁଗ୍ଧ ହୋଇକିନା 2 ଏକର ଜାଗା ସେ ସମୟରେ ଦେଇଥିଲେ, ସେ ବଳିଆ ପଣ୍ଡା ପାଖରେ ଯେଉଁ ଆପଣ କହୁଛନ୍ତି ସେ ଜାଗାରେ ମଧ୍ୟ ଅଛି, କିନ୍ତୁ ତା ପର ମୁହୂର୍ତ୍ତରେ ସେ ଜାଗାରେ ନ ରହି ସେ ସୁନନ୍ଦା ପଟ୍ଟନାୟକ ସ୍ୱର୍ଗତ ସୁନନ୍ଦା ପଟ୍ଟନାୟକ ସେ କଲିକତାରେ ଅବସ୍ଥାପନ ରହୁଥିଲେ। କଲିକତାରେ ରହିଲା ପରେ ସେ ସିଟି ସଙ୍ଗୀତ ସାଧନ କରୁଥିଲେ। ସେ ସମ୍ବନ୍ଧୀୟ ତ ଆମେ କିଛି ଦୃଷ୍ଟିକି ଆସିନାହିଁ, ନୋଟିସ୍ ଆସିନି, ନୋଟିସ୍ ଆସିଲେ ତାକୁ ଅନୁଧ୍ୟାନ କରାଯିବ, ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯିବ, ସେ ଏକ ଇନକ୍ୱାରି କରିବେ, ରିପୋର୍ଟ ପାଇଲା ପରେ ଯଦି ଜବରଦଖଲ ହୋଇଥିବ ତାହେଲେ ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାକୁ ଏଭିକ୍ସନ କରିବା। ସମୟ ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।